ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ତରଫରୁ ସମ୍ବର୍ଦ୍ଧନା ଓ ଆଲୋଚନା ଚକ୍ର ମା ଉତ୍ତରାୟଣୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଜଟଣୀ ନିର୍ବାଚନ ମଣ୍ଡଳୀରେ ସମସ୍ତ 31 ଗୋଟି ପଞ୍ଚାୟତ ପୌରାଞ୍ଚଳର ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଯୋଗ ଦେଇଥିଲେ। ଆଗାମୀ 2024 ବିଧାନସଭା ନିର୍ବାଚନରେ ଜଟଣୀ ନିର୍ବାଚନ ମଣ୍ଡଳୀର ଜଟଣୀବାସୀଙ୍କ ସେବା, ସ୍ୱାର୍ଥ ଏବଂ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ପ୍ରକୃତ ବ୍ୟକ୍ତି ଚୟନ କରାଗଲା। ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ଜେନାଙ୍କୁ ଜଟଣୀ ନାଗରିକ ସୁରକ୍ଷା ମଞ୍ଚର ସମ୍ପୂର୍ଣ୍ଣ ସମର୍ଥନ। ଡକ୍ଟର ସନ୍ତୋଷ ଜେନାଙ୍କୁ ବିଧାୟକ ପ୍ରାର୍ଥୀ କରିଲେ ଜଟଣୀର ବିକାଶ ସୁନିଶ୍ଚିତ ମନେକରି ଉକ୍ତ ସମ୍ମିଳନୀ ଆମନ୍ତ୍ରିତ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ ସଦସ୍ୟଗଣ ଡକ୍ଟର ସନ୍ତୋଷ ଜେନାଙ୍କୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନେଲେ। ଏଥର ଜଟଣୀରେ ଆଉ ରହିବେନି କି କଂଗ୍ରେସର ପତିଆରା? ଏଥର ଜଟଣୀ ମାଟିରେ ହାରିଯିବ କି କଂଗ୍ରେସ? ଏଥର ଭାଙ୍ଗିଯିବ କି ସୁରଙ୍କ ଆଡ୍ଡା? ଜଟଣୀ ଖୋଜୁଛି ଏଥର ନୂଆ ମୁହଁ। କାର୍ଯ୍ୟକ୍ରମର ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ଗୋଟେ ନିଷ୍ପତ୍ତି ନେଇଛି, ଗୋଟେ ଆଲୋଚନା ଚକ୍ର ରଖିଛି। ପ୍ରଥମେ ରଖିଛି ସମ୍ବର୍ଦ୍ଧନା ସଭା ଡକ୍ଟର ସନ୍ତୋଷ ଜେନାକୁ, ଦ୍ୱିତୀୟ ରଖିଛି ଆସନ୍ତା 2024 ନିର୍ବାଚନ ପାଇଁ ଗୋଟେ ସମୀକ୍ଷା ବୈଠକ ଆମର ହବ, ଆଲୋଚନା କରାଯିବ। କ'ଣ କଲେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଗୋଟେ ଶାନ୍ତି ଫେରିଆସିବ, ଅଶାନ୍ତିର ବାତାବରଣକୁ ଦୂର ଯିବ, ଶାନ୍ତି ପ୍ରତିଷ୍ଠା ନିମନ୍ତେ ଗୋଟେ ଉଦ୍ୟମ କରାଯାଉଛି। ସେଇଥିପାଇଁ ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ଗୋଟେ ନିଷ୍ପତ୍ତି ନେଇ ଜଟଣୀ ନିର୍ବାଚନ ମଣ୍ଡଳୀର 31 ଗୋଟି ଗ୍ରାମ ପଞ୍ଚାୟତ 23ଟି ୱାର୍ଡ ମଧ୍ୟରୁ ସମସ୍ତ ବୁଦ୍ଧିଜୀବୀ ମାନଙ୍କୁ ଡକେଇକରି ଗୋଟେ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ମୋତେ ନିମନ୍ତ୍ରଣ କରିଛି ଯେ ଆମେ ଦଳ ମତ ନିର୍ବିଶେଷରେ ବିଭିନ୍ନ ଅନୁଷ୍ଠାନ ତରଫରୁ 31ଟି ପଞ୍ଚାୟତ 212ଟି ଗାଁ ଏବଂ ନଗର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଏଠି ଆସି ପହଞ୍ଚିଛନ୍ତି। ଆପଣଙ୍କୁ ନିମନ୍ତ୍ରଣ ହେଇଛି, ଆପଣ ଆସିବେ। ଏବଂ ନିମନ୍ତ୍ରଣ ଉଦ୍ଦେଶ୍ୟ ହେଉଛି ଯେ ବିଧାନସଭା କ୍ଷେତ୍ରରେ ଅନେକ ନେତୃତ୍ୱ ଯାଇଛନ୍ତି, ବିଧାୟକ ହେଇଛନ୍ତି ଏବଂ ବିଧାୟକ ଭାବରେ ରହିବା ପାଇଁ ନିଷ୍ପତ୍ତି ମଧ୍ୟ ଏବେ କରୁଛନ୍ତି। ତାଙ୍କ ଭିତରେ ଆମେ ଆପଣଙ୍କୁ ବିଧାୟକ ଭାବରେ ଦେବା ପାଇଁ ନିଷ୍ପତ୍ତି କରୁଛୁ। ଆପଣ ଏଠି ପ୍ରତିଶ୍ରୁତି ଦେବେ ନିଶ୍ଚିତ ଭାବରେ ଆପଣ ବିଧାୟକ 2024 ମସିହାରେ ରହିବେ ଏବଂ ତାଙ୍କର ଇଚ୍ଛାକୁ ମୋ ନିଷ୍ପତ୍ତିକୁ ମାନିବେ ବୋଲି ଆଶା କରୁଛି ଏବଂ ମାନିବେ ବୋଲି ଭାବୁଛି। ଯଦି 2024 ନିର୍ବାଚନରେ କୌଣସି ମୋ ନାଁ ଶ୍ରୀ ସନ୍ତୋଷ କୁମାର ରାୟ, ଜଟଣୀ ନିର୍ବାଚନ ମଣ୍ଡଳୀର ମେଣ୍ଡାଶାଳ ଗ୍ରାମ। କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ? ଆଜିର ଯେଉଁ ଜଟଣୀ ନାଗରିକ ସୁରକ୍ଷା ମଞ୍ଚର ଯେଉଁ କାର୍ଯ୍ୟକ୍ରମ ହେଉଛି, ଡକ୍ଟର ସନ୍ତୋଷ ଜେନା ମହୋଦୟ ତାଙ୍କର ଆନୁକୂଲ୍ୟରେ କରାଯାଉଛି। ଆମର ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଭଳିଆ ଉନ୍ନତି ହେବା କଥା ସେଭଳି ଉନ୍ନତି ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହୋଇପାରି ନାହିଁ। ବହୁ ନେତୃତ୍ୱ ଆସିଛନ୍ତି ଆଉ ଯାଇଛନ୍ତି, କିନ୍ତୁ ଯେଉଁଟା ଆମେ ଆଶା ରଖିଥିଲୁ ଆମର ଜଟଣୀ ପାଇଁ ସେଇଟା ପରିପୂର୍ଣ୍ଣ ହୋଇପାରି ନାହିଁ। କିନ୍ତୁ ଆମେ ବର୍ତ୍ତମାନ ସନ୍ତୋଷ ଜେନାଙ୍କ ପାଖରେ ଦେଖୁଛୁ ଯେ ସେ ଯେଭଳି ଏକ ନେତୃତ୍ୱ ଅତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତେଣୁ ଲୋକ ଆଶା ରଖୁଛନ୍ତି ଯେ ଆମରି ପାଖରେ ଆମରି ମଣିଷ ଯିଏ ଠିଆ ହେବ ସେ ଆମର ଉନ୍ନତି କରିପାରିବ, ଆମେ ଆମ କଥା ତାକୁ କହିପାରିବୁ। ତେଣୁ ସେଭଳି ଏକ ନେତୃତ୍ୱ ହେଉଛନ୍ତି ଡକ୍ଟର ସନ୍ତୋଷ ଜେନା। ତେଣୁ ତାଙ୍କଠୁ ଆଶା ଜନସାଧାରଣ ରଖିଛନ୍ତି, ସେ ଯଦି ଆଗାମୀ ଦିନରେ ନେତୃତ୍ୱ ନିଅନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟଗୁଡ଼ାକ ରହିଯାଇଛି ସେଗୁଡ଼ାକୁ ସମୀକ୍ଷା କରି ଗୋଟେ ଆଦର୍ଶ ପଞ୍ଚାୟତରେ ଯାହା କାର୍ଯ୍ୟକ୍ରମ ହେବା କଥା ସେଗୁଡ଼ାକୁ ଯେଉଁଟା ଅପୂର୍ଣ୍ଣ ରହିଛି ତାକୁ ଆଗେଇ ନେବା ନିହାତି ଆବଶ୍ୟକ। ଲୋକମାନେ ସେଇଟା ଆଶା ରଖିଛନ୍ତି, ତେଣୁ ଆଗାମୀ ଦିନରେ ତାଙ୍କ ନେତୃତ୍ୱକୁ ଲୋକମାନେ ଚାହିଁ ବସିଛନ୍ତି।